হর হর মহাদেব। 2 জুলাই 2026 গুরুবার আষাঢ় মাস কৃষ্ণপক্ষ দ্বিতীয় দিন 9 ঘণ্টা 49 মিনিট সময় পর্যন্ত রহব। নক্ষত্র উত্তরাষাঢ়া দিন 10 ঘণ্টা 21 মিনিট সময় পর্যন্ত রহব। সূর্যোদয় 5 ঘণ্টা 14 মিনিট, সূর্যাস্ত 6 ঘণ্টা 25 মিনিট, চন্দ্রোদয় 9 ঘণ্টা 11 মিনিট, চন্দ্রাস্ত 8 ঘণ্টা 26 মিনিট। যমগণ্ড 5 ঘণ্টা 49 মিনিটରୁ 7 ঘଣ୍ଟା 29 ମିନିଟ୍, କୁଳିକା କାଳ 9 ଘଣ୍ଟା 10 ମିନିଟ୍ରୁ 10 ଘଣ୍ଟା 50 ମିନିଟ୍, ଦୁର୍ମୁହୂର୍ତ୍ତ 10 ଘଣ୍ଟା 16 ମିନିଟ୍ରୁ 11 ଘଣ୍ଟା 10 ମିନିଟ୍ ଏବଂ 3 ଘଣ୍ଟା 38 ମିନିଟ୍ରୁ 4 ଘଣ୍ଟା 31 ମିନିଟ୍। ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 4 ମିନିଟ୍ରୁ 12 ଘଣ୍ଟା 57 ମିନିଟ୍, ଅମୃତ କାଳ 12 ଘଣ୍ଟା 21 ମିନିଟ୍ରୁ 2 ଘଣ୍ଟା 6 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 13 ମିନିଟ୍ରୁ 5 ଘଣ୍ଟା 1 ମିନିଟ୍। 2 ଜୁଲାଇ 2026 ଗୁରୁବାର ରାହୁ ଅପରାହ୍ନ 2 ଘଣ୍ଟା 11 ମିନିଟ୍ରୁ 3 ଘଣ୍ଟା 51 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ମକର ରାଶିରେ ସଞ୍ଚାର କରୁଛନ୍ତି। ମେଷ ରାଶି 2 ଜୁଲାଇ 2026ରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି। ମେଷ ରାଶିରୁ ମିଥୁନ ତୃତୀୟ ଭାବରେ ପଡ଼ୁଛି। ତୃତୀୟ ଭାବ ସାହସ, ପରାକ୍ରମ, ଯୋଗାଯୋଗ, ଭାଇ ଭଉଣୀ, ଛୋଟ ଯାତ୍ରା, ଲେଖାଲେଖି ଓ ଦକ୍ଷତାର ପ୍ରତୀକ ରହିଛି। ବୃହସ୍ପତିଙ୍କ ପ୍ରଭାବରେ ଜ୍ଞାନ, ଆତ୍ମବିଶ୍ୱାସ ଓ ନୂଆ ସୁଯୋଗ ବଢ଼ିବ। କାର୍ଯ୍ୟକ୍ଷେତ୍ର ନୂଆ ଦାୟିତ୍ୱ ଓ ପ୍ରଗତିର ସୁଯୋଗ ମିଳିବ। ଯୋଗାଯୋଗ, ଶିକ୍ଷା, ମିଡ଼ିଆ, ସେଲର୍ସ ଓ ମାର୍କେଟିଂ କ୍ଷେତ୍ରରେ ଭଲ ସଫଳତା ମିଳିବ। ନିଜ ଦକ୍ଷତା ପ୍ରଦର୍ଶନ କରିବାର ଭଲ ସମୟ ରହିଛି। ବ୍ୟବସାୟରେ ବିସ୍ତାରର ନୂଆ ସୁଯୋଗ ଆସିବ। ନୂଆ ଗ୍ରାହକ ଓ ଲାଭଦାୟକ ଚୁକ୍ତି ହୋଇପାରେ। ଛୋଟ ବ୍ୟବସାୟିକ ଯାତ୍ରାରୁ ଲାଭ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଶକ୍ତି ଓ ଆତ୍ମବିଶ୍ୱାସ ବଢ଼ିବ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଉପକାରୀ ହେବ। ଉପାୟ: ଗୁରୁବାର ଦିନ ଭଗବାନ ବିଷ୍ଣୁ କିମ୍ବା ଦେବଗୁରୁ ବୃହସ୍ପତିଙ୍କ ପୂଜା କରନ୍ତୁ। ଓಂ ବ୍ରୂଂ ବୃହସ୍ପତୟେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ହଳଦୀ, ଚଣା ଡାଲି କିମ୍ବା ହଳଦିଆ ବସ୍ତ୍ର ଦାନ କରନ୍ତୁ। ବୃଷଭ ରାଶି 2 ଜୁଲାଇ 2026ରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି। ବୃଷ ରାଶିରୁ ମିଥୁନ ରାଶି ଦ୍ୱିତୀୟ ଭାବରେ ପଡ଼ୁଛି। ଦ୍ୱିତୀୟ ଭାବ ଧନ, ସଞ୍ଚୟ, ପରିବାର, ବାଣୀ, ଖାଦ୍ୟାଭ୍ୟାସ ଓ ମୂଲ୍ୟବୋଧର ପ୍ରତୀକ ରହିଛି। ବୃହସ୍ପତିଙ୍କ ଏହି ଗୋଚର ସାଧାରଣତଃ ଧନ, ପରିବାର ଓ ସମ୍ମାନରେ ସକାରାତ୍ମକ ପ୍ରଭାବ ଆଣିବ। କାର୍ଯ୍ୟକ୍ଷେତ୍ର ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ସୁଯୋଗ ମିଳିବ। ବରିଷ୍ଠଙ୍କ ବିଶ୍ୱାସ ଅର୍ଜନ କରିବେ। ଶିକ୍ଷା, ବ୍ୟାଙ୍କିଂ, ଫାଇନାନ୍ସ, ଶିକ୍ଷକତା ଓ ପରାମର୍ଶ କ୍ଷେତ୍ରରେ ଭଲ ଫଳ ମିଳିବ। ବ୍ୟବସାୟରେ ଆୟ ବୃଦ୍ଧିର ଭଲ ସମ୍ଭାବନା ରହିଛି। ନୂଆ ଗ୍ରାହକ ଓ ଦୀର୍ଘମିଆଦୀ ଚୁକ୍ତିରୁ ଲାଭ ହେବ। ଆର୍ଥିକ ଯୋଜନା କଲେ ଭବିଷ୍ୟତରେ ଅଧିକ ସଫଳତା ମିଳିବ। ଆର୍ଥିକ ସ୍ଥିତି: ଧନ ଲାଭ ଓ ସଞ୍ଚୟ ବଢ଼ିବାର ଯୋଗ ରହିଛି। ପୁରୁଣା ନିବେଶରୁ ଲାଭ ମିଳିବ। ପରିବାରରେ ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରେମ ଓ ଦାମ୍ପତ୍ୟ ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଧୁର ହେବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଓ ସ୍ଥିରତା ବଢ଼ିବ। ଅବିବାହିତଙ୍କ ପାଇଁ ଶୁଭ ବିବାହ ପ୍ରସ୍ତାବ ଆସିପାରେ। ମିଥୁନ ରାଶି 2 ଜୁଲାଇ 2026ରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି। ମିଥୁନ ରାଶି ପାଇଁ ବୃହସ୍ପତି ପ୍ରଥମ ଭାବ ଅର୍ଥାତ୍ ଲଗ୍ନ ଭାବରେ ବିରାଜମାନ ହେବେ। ପ୍ରଥମ ଭାବ ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ଜୀବନ ଦିଗ ଓ ନୂଆ ଆରମ୍ଭର ପ୍ରତୀକ ରହିଛି। ବୃହସ୍ପତିଙ୍କ ଏହି ଗୋଚର ସାଧାରଣତଃ ଶୁଭ ମନାଯାଏ ଏବଂ ଜୀବନର ଅନେକ କ୍ଷେତ୍ରରେ ପ୍ରଗତିର ସୁଯୋଗ ଆଣିପାରେ। କାର୍ଯ୍ୟକ୍ଷେତ୍ର ଚାକିରିରେ ପଦୋନ୍ନତି କିମ୍ବା ସୁଯୋଗ କିମ୍ବା ସମ୍ମାନ ମିଳିବ। ନେତୃତ୍ୱ ଦେବାର କ୍ଷମତା ବଢ଼ିବ। ଶିକ୍ଷା, ମିଡ଼ିଆ, ଲେଖାଲେଖି, IT, ପରାମର୍ଶ ଓ ବ୍ୟବସାୟ କ୍ଷେତ୍ରରେ ବିଶେଷ ସଫଳତା ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଅନୁକୂଳ ସମୟ ରହିଛି। ଗ୍ରାହକ ସଂଖ୍ୟା ବଢ଼ିବ ଏବଂ ଲାଭର ସୁଯୋଗ ମିଳିବ। ପ୍ରେମ ଓ ଦାମ୍ପତ୍ୟ ଜୀବନ: ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ବିବାହିତ ଜୀବନରେ ସୁଖ ଓ ସହଯୋଗ ମିଳିବ। ଅବିବାହିତଙ୍କ ପାଇଁ ବିବାହର ଭଲ ସମ୍ଭାବନା ରହିଛି।
ଉପାୟ ଗୁରୁବାର ଦିନ ଭଗବାନ ବିଷ୍ଣୁ କିମ୍ବା ଦେବଗୁରୁ ବୃହସ୍ପତିଙ୍କୁ ପୂଜା କରନ୍ତୁ। ଓಂ ବ୍ରୁମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ହଳଦୀ ଚଣା ଡାଲି କିମ୍ବା ହଳଦିଆ ବସ୍ତ୍ର ଦାନ କରନ୍ତୁ। କର୍କଟ ରାଶି 2 ଜୁଲାଇ 2024ରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି। କର୍କଟ ରାଶିରୁ ମିଥୁନ ରାଶି ଦ୍ୱାଦଶ ଭାବରେ ଘଟୁଛି। ଦ୍ୱାଦଶ ଭାବ ବିଦେଶ ଖର୍ଚ୍ଚ, ଆଧ୍ୟାତ୍ମିକତା, ଦାନ, ହସ୍ପିଟାଲ, ନିଦ୍ରା ଓ ମୋକ୍ଷର ପ୍ରତୀକ ରହିଛି। ବୃହସ୍ପତିଙ୍କ ଏହି ଗୋଚର ଆଧ୍ୟାତ୍ମିକ ଉନ୍ନତି ସହିତ ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ସୁଯୋଗ ଦେଇପାରେ, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଉଚିତ। କାର୍ଯ୍ୟକ୍ଷେତ୍ର ବିଦେଶୀ କମ୍ପାନୀ କିମ୍ବା ବିଦେଶ ସମ୍ବନ୍ଧୀୟ କାମରେ ସୁଯୋଗ ମିଳିପାରେ। ଚାକିରିରେ ପରିଶ୍ରମ ଅଧିକ ହେବ, କିନ୍ତୁ ଧୀରେ ଧୀରେ ଭଲ ଫଳ ମିଳିବ। ଗୁପ୍ତ ଯୋଜନାକୁ ସାର୍ବଜନୀନ କରିବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ବ୍ୟବସାୟ ବିଦେଶ ବା ଅନଲାଇନ୍ ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। ବ୍ୟବସାୟ ବିସ୍ତାର ପାଇଁ ଖର୍ଚ୍ଚ ବଢ଼ିବ। ପ୍ରେମ ଓ ଦାମ୍ପତ୍ୟ ଜୀବନ, ଜୀବନସାଥୀଙ୍କ ସହ ଖୋଲାମେଲା କଥାବାର୍ତ୍ତା କରନ୍ତୁ। ଦୂରତା କିମ୍ବା ବ୍ୟସ୍ତତା ଯୋଗୁଁ ଛୋଟ ଭୁଲ ବୁଝାବୁଝି ହୋଇପାରେ। ଧୈର୍ଯ୍ୟ ବିଶ୍ୱାସ ରଖିଲେ ସମ୍ପର୍କ ମଜବୁତ ରହିବ। ପରିବାର ସହ ତୀର୍ଥଯାତ୍ରା କିମ୍ବା ଧାର୍ମିକ କାର୍ଯ୍ୟର ଯୋଗ ରହିଛି। ବୟସ୍କଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ସଂଯମ ଆବଶ୍ୟକ। ସିଂହ ରାଶି 2 ଜୁଲାଇ 2024ରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି। ସିଂହ ରାଶିରୁ ମିଥୁନ ରାଶି ଏକାଦଶ ଭାବରେ ପଡ଼ୁଛି। ଏକାଦଶ ଭାବ ଆୟ, ଲାଭ, ଇଚ୍ଛା ପୂରଣ, ମିତ୍ର, ସାମାଜିକ ସମ୍ପର୍କ ଓ ବଡ଼ ସଫଳତାର ପ୍ରତୀକ ରହିଛି। ବୃହସ୍ପତିଙ୍କ ଏହି ଗୋଚର ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ମନାଯାଏ। କାର୍ଯ୍ୟକ୍ଷେତ୍ର ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ସୁଯୋଗ ମିଳିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ନୂଆ ପ୍ରୋଜେକ୍ଟରେ ସଫଳତା ଏବଂ ସମ୍ମାନ ବଢ଼ିବ। ବ୍ୟବସାୟରେ ଆୟ ଓ ଲାଭ ବୃଦ୍ଧି ପାଇବ। ନୂଆ ଗ୍ରାହକ ଓ ବଡ଼ ଚୁକ୍ତି ମିଳିବ। ବ୍ୟବସାୟ ବିସ୍ତାର ପାଇଁ ଏହା ଅନୁକୂଳ ସମୟ ରହିବ। ଆର୍ଥିକ ସ୍ଥିତି, ଆୟର ନୂତନ ଉତ୍ସ ସୃଷ୍ଟି ହୋଇପାରେ। ଅଟକିଥିବା ଧନ ଫେରି ମିଳିବାର ସମ୍ଭାବନା ରହିଛି। ନିବେଶରୁ ଭଲ ଲାଭ ମିଳିବ। ଉପାୟ ଗୁରୁବାର ଦିନ ଭଗବାନ ବିଷ୍ଣୁ ଓ ଦେବଗୁରୁ ବୃହସ୍ପତିଙ୍କୁ ପୂଜା କରନ୍ତୁ। ଓಂ ବ୍ରୁମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ହଳଦୀ ଚଣା ଡାଲି କିମ୍ବା ହଳଦିଆ ବସ୍ତ୍ର ଦାନ କରନ୍ତୁ। କନ୍ୟା ରାଶି 2 ଜୁଲାଇ 2024ରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି। କନ୍ୟା ରାଶିରୁ ମିଥୁନ ରାଶି ଦଶମ ଭାବରେ ପଡ଼ୁଛି। ଦଶମ ଭାବ କର୍ମ, ଚାକିରି, ବ୍ୟବସାୟ, ପଦ ପ୍ରତିଷ୍ଠା, ସାମାଜିକ ସମ୍ମାନ ଓ ଜୀବନର ଲକ୍ଷ୍ୟର ପ୍ରତୀକ ରହିଛି। ବୃହସ୍ପତିଙ୍କ ଏହି ଗୋଚର କ୍ୟାରିୟର ଓ କର୍ମକ୍ଷେତ୍ରରେ ଉନ୍ନତିର ଦ୍ୱାର ଖୋଲିବ। କାର୍ଯ୍ୟକ୍ଷେତ୍ର ଚାକିରିରେ ପଦୋନ୍ନତି, ବେତନ ବୃଦ୍ଧି କିମ୍ବା ନୂଆ ଦାୟିତ୍ୱ ମିଳିବ। ବରିଷ୍ଠ ଅଧିକାରୀଙ୍କ ପ୍ରଶଂସା ଓ ସହଯୋଗ ପାଇବେ। ସରକାରୀ ଚାକିରି, ଶିକ୍ଷା, ପ୍ରଶାସନ, ଆଇଟି ଓ ପରିଚାଳନା କ୍ଷେତ୍ରରେ ଭଲ ସୁଯୋଗ ଆସିବ। ବ୍ୟବସାୟ ବିସ୍ତାର ପାଇଁ ଅନୁକୂଳ ସମୟ ରହିଛି। ନୂଆ ଚୁକ୍ତି ଓ ବଡ଼ ଗ୍ରାହକଙ୍କ ସହ ଯୋଗାଯୋଗ ହୋଇପାରେ। ଦୀର୍ଘମିଆଦୀ ଯୋଜନାରୁ ଲାଭ ମିଳିବ। ପ୍ରେମ ଓ ଦାମ୍ପତ୍ୟ ଜୀବନ, ବିବାହିତ ଜୀବନରେ ସ୍ଥିରତା ଓ ସହଯୋଗ ବଢ଼ିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ମଜବୁତ ହେବ। ଅବିବାହିତଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ। ଉପାୟ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଓಂ ବ୍ରୁମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ହଳଦୀ ଚଣା ଡାଲି କିମ୍ବା ହଳଦିଆ ବସ୍ତ୍ର ଦାନ କରନ୍ତୁ। ତୁଲା ରାଶି 2 ଜୁଲାଇ 2024ରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି। ତୁଲା ରାଶିରୁ ମିଥୁନ ରାଶି ନବମ ଭାବରେ ପଡ଼ୁଛି। ନବମ ଭାବ ଭାଗ୍ୟ, ଧର୍ମ, ଉଚ୍ଚ ଶିକ୍ଷା, ଗୁରୁ, ତୀର୍ଥଯାତ୍ରା, ବିଦେଶ ଯାତ୍ରା ଓ ପିତାଙ୍କ ସୁଖର ପ୍ରତୀକ ରହିଛି। ବୃହସ୍ପତିଙ୍କ ଏହି ଗୋଚର ତୁଲା ରାଶି ପାଇଁ ଅତ୍ୟନ୍ତ ଶୁଭ ମନାଯାଏ ଏବଂ ଭାଗ୍ୟର ସମର୍ଥନ ବଢ଼ାଇପାରେ। କାର୍ଯ୍ୟକ୍ଷେତ୍ର ଚାକିରିରେ ପଦୋନ୍ନତି କିମ୍ବା ନୂଆ ସୁଯୋଗ ମିଳିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ଓ ସମ୍ମାନ ପାଇବ। ଶିକ୍ଷା, ଆଇନ, ପ୍ରଶାସନ, ଧାର୍ମିକ କାର୍ଯ୍ୟ, ମିଡ଼ିଆ ଓ ବିଦେଶ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟ ବିସ୍ତାର ପାଇଁ ଭଲ ସମୟ ରହିଛି। ଦୂରସ୍ଥାନ କିମ୍ବା ବିଦେଶରୁ ଲାଭର ସୁଯୋଗ ଆସିବ। ନୂଆ ଚୁକ୍ତି ଓ ନିବେଶରେ ଭଲ ଫଳ ମିଳିବ।
ଆର୍ଥିକ ସ୍ଥିତି ଭାଗ୍ୟର ସହଯୋଗରେ ଧନ ଲାଭ ହେବ। ଦୀର୍ଘମିଆଦୀ ନିବେଶରୁ ଲାଭ ମିଳିବ। ସଞ୍ଚୟ ବଢ଼ିବ ଓ ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରେମ ଦାମ୍ପତ୍ୟ ଜୀବନ ପ୍ରେମ ସମ୍ପର୍କରେ ବିଶ୍ୱାସ ବୁଝାମଣା ବଢ଼ିବ। ବିବାହିତ ଜୀବନରେ ସୁଖ ଶାନ୍ତି ରହିବ। ଅବିବାହିତଙ୍କ ପାଇଁ ଶୁଭ ବିବାହ ପ୍ରସ୍ତାବ ଆସିପାରେ। ବିଛା ରାଶି 2 ଜୁଲାଇ 2024ରେ ବୃହସ୍ପତି ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। ବିଛା ରାଶିରୁ ମିଥୁନ ରାଶି ଅଷ୍ଟମ ଭାବରେ ପଡ଼ୁଛି। ଅଷ୍ଟମ ଭାବ ପରିବର୍ତ୍ତନ, ଆୟୁ, ଗବେଷଣା, ଗୁପ୍ତଧନ, ଉତ୍ତରାଧିକାର, ବୀମା, କର ଓ ରହସ୍ୟମୟ ବିଷୟର ପ୍ରତୀକ ରହିଛି। ବୃହସ୍ପତିଙ୍କ ଏହି ଗୋଚର ଜୀବନରେ ଗଭୀର ପରିବର୍ତ୍ତନ ଆଣିବ ଏବଂ ଧୈର୍ଯ୍ୟ ସହ କାମ କଲେ ଦୀର୍ଘମିଆଦୀରେ ଭଲ ଫଳ ମିଳିବ। କାର୍ଯ୍ୟକ୍ଷେତ୍ର କାର୍ଯ୍ୟସ୍ଥଳରେ ହଠାତ୍ ପରିବର୍ତ୍ତନ କିମ୍ବା ନୂଆ ଦାୟିତ୍ୱ ମିଳିବ। ଗବେଷଣା, ବ୍ୟାଙ୍କିଂ, ବୀମା, ଚିକିତ୍ସା, ଜ୍ୟୋତିଷ ଓ ତଦନ୍ତମୂଳକ କ୍ଷେତ୍ରରେ ସଫଳତା ମିଳିବ। କୌଣସି ବଡ଼ ନିଷ୍ପତ୍ତି ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ବ୍ୟବସାୟରେ ଉତ୍ଥାନ ପତନ ଦେଖାଯାଇପାରେ। ଭାଗୀଦାରୀ ଓ ଆର୍ଥିକ ଚୁକ୍ତିରେ ସତର୍କ ରୁହନ୍ତୁ। ଦୀର୍ଘମିଆଦୀ ନିବେଶରୁ ଭବିଷ୍ୟତରେ ଲାଭ ମିଳିବ। ପରିବାରରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ବୟସ୍କଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାରରେ ଧାର୍ମିକ ପରିବେଶ ବଢ଼ିପାରେ। ସ୍ୱାସ୍ଥ୍ୟ, ପେଟ, ଯକୃତ ଓ ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ନିୟମିତ ଯୋଗ, ପ୍ରାଣାୟାମ ଓ ଧ୍ୟାନ କରନ୍ତୁ। ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଉଚିତ। ଧନୁରାଶି 2 ଜୁଲାଇ 2024ରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି। ଧନୁରାଶିରୁ ମିଥୁନ ରାଶି ସପ୍ତମ ଭାବରେ ପଡ଼ୁଛି। ସପ୍ତମ ଭାବ ବିବାହ, ଜୀବନସାଥୀ, ବ୍ୟବସାୟିକ ଭାଗୀଦାରୀ, ସମ୍ପର୍କ, ଚୁକ୍ତି ଓ ସାର୍ବଜନୀନ ଜୀବନର ପ୍ରତୀକ ରହିଛି। ବୃହସ୍ପତିଙ୍କ ଏହି ଗୋଚର ଧନୁରାଶି ପାଇଁ ସମ୍ପର୍କ, ବ୍ୟବସାୟ ଓ ସାମାଜିକ ପ୍ରତିଷ୍ଠାରେ ଶୁଭ ଫଳ ଦେଇପାରେ। କାର୍ଯ୍ୟକ୍ଷେତ୍ର ଚାକିରିରେ ନୂଆ ସୁଯୋଗ ଓ ପଦୋନ୍ନତିର ସମ୍ଭାବନା ରହିଛି। ସହକର୍ମୀ ଓ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପରାମର୍ଶ, ଶିକ୍ଷା, ଆଇନ, ବ୍ୟବସାୟ ଓ ପବ୍ଲିକ୍ ରିଲେସନ କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟ ଭାଗୀଦାରୀ ବ୍ୟବସାୟରେ ଭଲ ଲାଭ ମିଳିବ। ନୂଆ ଚୁକ୍ତି ଓ ଗ୍ରାହକଙ୍କ ସହ ଯୋଗାଯୋଗ ବଢ଼ିବ। ପରିବାରରେ ଶାନ୍ତି ଓ ସୁଖର ପରିବେଶ ରହିବ। ଜୀବନସାଥୀ ଓ ପରିବାରର ସହଯୋଗ ମିଳିବ। ଘରେ ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ ଅନୁଷ୍ଠାନ ହୋଇପାରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଓଜନ ବୃଦ୍ଧି ଓ ଖାଦ୍ୟାଭ୍ୟାସ ପ୍ରତି ଧ୍ୟାନ ଦିଅନ୍ତୁ। ନିୟମିତ ବ୍ୟାୟାମ ଓ ଯୋଗାଭ୍ୟାସ କରନ୍ତୁ। ମକର ରାଶି 2 ଜୁଲାଇ 2024ରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି। ମକର ରାଶିରୁ ମିଥୁନ ରାଶି ଷଷ୍ଠ ଭାବରେ ପଡ଼ୁଛି। ଷଷ୍ଠ ଭାବ ଋଣ, ରୋଗ, ଶତ୍ରୁ, ପ୍ରତିଯୋଗିତା, ଚାକିରି, ସେବା ଓ ଦୈନନ୍ଦିନ କାର୍ଯ୍ୟର ପ୍ରତୀକ ରହିଛି। ବୃହସ୍ପତିଙ୍କ ଏହି ଗୋଚର ପରିଶ୍ରମ ମାଧ୍ୟମରେ ସଫଳତା ଦେବ, କିନ୍ତୁ ଅସାବଧାନତା ଠାରୁ ଦୂରେ ରହିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ର ଚାକିରିରେ ଦାୟିତ୍ୱ ବଢ଼ିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଓ ଇଣ୍ଟରଭ୍ୟୁରେ ସଫଳତାର ସମ୍ଭାବନା ରହିଛି। ପରିଶ୍ରମ ଓ ଶୃଙ୍ଖଳାର ଫଳ ମିଳିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ ଦେଇପାରନ୍ତି। ନୂଆ କାର୍ଯ୍ୟ ଯୋଜନା ଲାଭଦାୟକ ହେବ। ଚୁକ୍ତିପତ୍ର ଓ ଆର୍ଥିକ କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଓଜନ ବୃଦ୍ଧି ଓ ଖାଦ୍ୟାଭ୍ୟାସ ପ୍ରତି ଧ୍ୟାନ ଦିଅନ୍ତୁ। ନିୟମିତ ବ୍ୟାୟାମ ଓ ଯୋଗାଭ୍ୟାସ କରନ୍ତୁ। ଉପାୟ: ଗୁରୁବାର ଦିନ ଭଗବାନ ବିଷ୍ଣୁ ଓ ଦେବଗୁରୁ ବୃହସ୍ପତିଙ୍କୁ ପୂଜା କରନ୍ତୁ। ଓଁ ବୁଁ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ହଳଦୀ, ଚଣା ଡାଲି କିମ୍ବା ହଳଦିଆ ବସ୍ତ୍ର ଦାନ କରନ୍ତୁ। କୁମ୍ଭ ରାଶି 2 ଜୁଲାଇ 2024ରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି। କୁମ୍ଭ ରାଶିରୁ ମିଥୁନ ରାଶି ପଞ୍ଚମ ଭାବରେ ପଡ଼ୁଛି। ପଞ୍ଚମ ଭାବ ସନ୍ତାନ, ଶିକ୍ଷା, ବୁଦ୍ଧି, ପ୍ରେମ, ସୃଜନଶୀଳତା, ମନୋରଞ୍ଜନ ଓ ନିବେଶର ପ୍ରତୀକ ରହିଛି। ବୃହସ୍ପତିଙ୍କ ଏହି ଗୋଚର କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ମନାଯାଏ ଏବଂ ଜ୍ଞାନ, ସନ୍ତାନ, ସୁଖ ଓ ଭାଗ୍ୟ ବୃଦ୍ଧି କରିପାରେ। କାର୍ଯ୍ୟକ୍ଷେତ୍ର ଚାକିରିରେ ପଦୋନ୍ନତି, ନୂଆ ଦାୟିତ୍ୱ ମିଳିବ। ସୃଜନଶୀଳ କାର୍ଯ୍ୟ, ଶିକ୍ଷା, ମିଡ଼ିଆ, ଆଇଟି, କଲା ଓ ପରାମର୍ଶ କ୍ଷେତ୍ରରେ ବିଶେଷ ସଫଳତା ମିଳିବ।
ଉଚ୍ଚ ଶିକ୍ଷା କିମ୍ବା ନୂଆ କୌଶଳ ଶିଖିବାର ସୁଯୋଗ ମିଳିବ। ବ୍ୟବସାୟରେ ନୂଆ ଯୋଜନା ସଫଳ ହୋଇପାରେ। ନିବେଶରୁ ଲାଭ ମିଳିବାର ସମ୍ଭାବନା ରହିଛି। ପ୍ରେମ ଓ ଦାମ୍ପତ୍ୟ ଜୀବନ, ପ୍ରେମ ସମ୍ପର୍କରେ ମଧୁରତା, ବିଶ୍ୱାସ ବଢ଼ିବ। ଅବିବାହିତଙ୍କ ପାଇଁ ବିବାହର ଶୁଭ ଯୋଗ ରହିଛି। ବିବାହିତ ଜୀବନରେ ସନ୍ତାନ ସୁଖ କିମ୍ବା ସନ୍ତାନଙ୍କ ଉନ୍ନତିର ଖୁସି ମିଳିବ। ପରିବାରରେ ସୁଖ ଶାନ୍ତି ଓ ଖୁସିର ପରିବେଶ ରହିବ। ସନ୍ତାନଙ୍କ ଶିକ୍ଷା ଓ କ୍ୟାରିୟରରେ ଭଲ ସଫଳତା ଆସିବ। ମୀନ ରାଶି 2 ଜୁଲାଇ 2024ରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି। ମୀନ ରାଶିରୁ ମିଥୁନ ରାଶି ଚତୁର୍ଥ ଭାବରେ ପଡ଼ୁଛି। ଚତୁର୍ଥ ଭାବ ଘର, ମାତା ସମ୍ପତ୍ତି, ଯାନବାହନ, ସୁଖ ଶାନ୍ତି, ଶିକ୍ଷା ଓ ମାନସିକ ସ୍ଥିରତା ପ୍ରତୀକ ରହିଛି। ବୃହସ୍ପତିଙ୍କ ଏହି ଗୋଚର ଘରୋଇ ଜୀବନ, ସମ୍ପତ୍ତି ଓ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ଦେଇପାରେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ସ୍ଥିରତା ଓ ସମ୍ମାନ ବଢ଼ିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ଘରୁ କାମ କରୁଥିବା ବା ଶିକ୍ଷା, ରିଅଲ ଇଷ୍ଟେଟ୍, କୃଷି ଓ ନିର୍ମାଣ କ୍ଷେତ୍ରରେ ଭଲ ସୁଯୋଗ ମିଳିବ। ବ୍ୟବସାୟ, ଜମି, ଘର, ଯାନବାହନ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ବ୍ୟବସାୟରେ ଲାଭ ମିଳିବ। ବ୍ୟବସାୟ ବିସ୍ତାର ପାଇଁ ଏହା ଭଲ ସମୟ ରହିଛି। ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ବଢ଼ିବ। ଛାତି, ପେଟ, ହଜମ ସମ୍ବନ୍ଧୀୟ ସମସ୍ୟା ପ୍ରତି ସାମାନ୍ୟ ସତର୍କ ରୁହନ୍ତୁ। ନିୟମିତ ଯୋଗ, ପ୍ରାଣାୟାମ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ଉପାୟ: ଗୁରୁବାର ଦିନ ଭଗବାନ ବିଷ୍ଣୁ ଓ ଦେବଗୁରୁ ବୃହସ୍ପତିଙ୍କୁ ପୂଜା କରନ୍ତୁ। ଓಂ ବ୍ରୂଂ ବୃହସ୍ପତେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ହଳଦୀ, ଚଣା, ଡାଲି, କଦଳୀ କିମ୍ବା ହଳଦିଆ ବସ୍ତ୍ର ଦାନ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ। ବନ୍ଦେ ମାତାରାମ।